ହାଏ ଆମେ ରହୁଛୁ ନାଇରୋବିରେ। ଆଜି ସକାଳୁ ଡୁଗୁର କ'ଣ ହେଇଥିଲା କେଜାଣି ମୋ ପାଖ ଛାଡ଼ିବାର ନାଁ ହିଁ ନେଉନଥିଲା। ଯାହା ଯେମିତି କରି ତାକୁ ଶୁଆଇକି ରୋଷେଇ କରିବାକୁ ଆସିଛି କି ନାହିଁ ସେ ବି ମୋ ପଛେ ପଛେ ହାଜର। ଆଚ୍ଛା ମୋ ସହିତ ସବୁବେଳେ ଏଇ ପ୍ରୋବ୍ଲେମଟା ହୁଏ। ଯେତେବେଳେ ଘରେ ସଉଦା କି ପରିବା ଅଳ୍ପ ଥିବ କି କିଛିଟା ନଥିବ ମୁଁ ହଜାରେ ଆଇଡ଼ିଆ ଜୁଟେଇକି ଆଡ଼ଜଷ୍ଟ କରିକି ରୋଷେଇ କରିଦିଏ। କିନ୍ତୁ ଯେତେବେଳେ ଘରେ ସବୁ ଥିବ ତାହେଲେ ମୁଁ ପୁରା କନଫ୍ୟୁଜ୍ ହେଇଯାଏ ଯେ ଆଜି କ'ଣ ବନେଇବି ଆଉ କ'ଣଟା ବନେଇବିନି। ହଉ ଛାଡ଼ନ୍ତୁ ସେ କଥା। ଯେହେତୁ ସଣ୍ଡେରେ ଆମେ ବାହାରୁ ଅର୍ଡ଼ର କରିକି ଇଭିନିଂରେ ଖାଇ ଦେଇଥିଲୁ ତ ଭାବିଥିଲି ଆଜି ଲଞ୍ଚଟା ପୁରା ସିମ୍ପଲ୍ ବନେଇବି। ଭାତ ଡାଲି ତ ଆଗରୁ ବସେଇ ଦେଇଥିଲି, ଏବେ ସନ୍ତୁଳା ପାଇଁ ସବୁ ରେଡ଼ି କରୁଛି। ଏଥର ମାର୍କେଟରୁ କଞ୍ଚା ଆମ୍ବ ବି ଆଣିଥିଲି ତ ଭାବିଥିଲି ଆଜି ଖଟା ବନେଇବି, କିନ୍ତୁ ବାବା ପଛରେ ଦୌଡ଼ି ଦୌଡ଼ି ଆଜି ଟାଇମ୍ ହିଁ ହେଲାନି। ଥରେ ଥରେ ଏମିତି ହୁଏ, ଯାହା ଲଞ୍ଚରେ ବନେଇଥାଏ ସେଇଆକୁ ହିଁ ଡିନରରେ ଖାଇବାକୁ ପଡ଼େ। ଯାହା ଘରେ ଛୋଟ ପିଲା ଥିବେ ସେମାନେ ନିହାତି ଭାବେ ମୋ କଥାରେ ରିଲେଟ୍ କରିପାରୁଥିବେ, ସ୍ପେଶିଆଲି ବଏଜ୍ ମାମା ମାନେ। ମୋ ବ୍ଲଗ୍ସ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ପ୍ଲିଜ୍ ଲାଇକ୍ କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଟେକ୍ କେୟାର।